ପିଲାମାନେ ଆଜି ଆଲୋଚନା କରିବା ରବର୍ଟ ବର୍ନ୍ସଙ୍କର ଆଉ ଗୋଟେ କବିତା ଯାହାର ନାଁ ହେଉଛି ଏ ଫଣ୍ଡ କିସ୍। ଏହାର ପୂର୍ବ କବିତାରେ ଏ ରେଡ୍ ରେଡ୍ ରୋଜ୍ରେ ମୁଁ ରବର୍ଟ ବର୍ନ୍ସଙ୍କ ବିଷୟରେ ଆଲୋଚନା କରିଥିଲି। ଏହାଛଡ଼ା ରବର୍ଟ ବର୍ନ୍ସଙ୍କ ଉପରେ ଗୋଟେ ସ୍ପେଶାଲ ଭିଡ଼ିଓ ମଧ୍ୟ ମୁଁ ବନେଇଛି, ଚ୍ୟାନେଲରେ ଅଛି, ତୁମେମାନେ ଯାଇ ଦେଖିବ। ଆଉ ରବର୍ଟ ବର୍ନ୍ସଙ୍କ ବାୟୋଗ୍ରାଫି ଉପରେ ଆଲୋଚନା କରୁନାହିଁ କାରଣ ପୋଏମ୍ଟା ଲମ୍ବା ହେଇଯିବ। ଏଥର ଚାଲ ଆରମ୍ଭ କରିବା ଏ ଫଣ୍ଡ କିସ୍। ଏଇ ଯେଉଁ କବିତାଟି ରବର୍ଟ ବର୍ନ୍ସଙ୍କ ଦ୍ୱାରା ଲେଖା ହେଇଛି, ଏହା ହେଉଛି ଏକ ଅତି ମର୍ମସ୍ପର୍ଶୀ ହୃଦୟସ୍ପର୍ଶୀ ବିଦାୟକାଳୀନ ପ୍ରେମ କବିତା। ଏହି କବିତାଟିରେ କବି ରବର୍ଟ ବର୍ନ୍ସ ତାଙ୍କ ପ୍ରେମିକା ଯିଏ ଥିଲେ ଆଗ୍ନେସ୍ ମ୍ୟାକ୍ଲେସ୍ ତାଙ୍କ ପାଇଁ ଲେଖିଥିଲେ। ଯେତେବେଳେ ସେ ଜାମାଇକା ଯିବା ପାଇଁ ପ୍ରସ୍ତୁତ ହେଉଥିଲେ, ଜାମାଇକା ୱେଷ୍ଟଇଣ୍ଡିଜ୍ ଯେଉଁ ଜାମାଇକା ଯିବା ପାଇଁ ପ୍ରସ୍ତୁତ ହେଉଥିଲେ, ଏଥିରେ ଉଭୟଙ୍କ ମଧ୍ୟରେ ଏକ ଚୂଡ଼ାନ୍ତ ଏବଂ ଯନ୍ତ୍ରଣାଦାୟକ ବିଦାୟର ମୁହୂର୍ତ୍ତ ବର୍ଣ୍ଣନା କରାଯାଇଛି। ଏହି ଯେଉଁ କବିତାଟି ଏକ ଶେଷ ଚୁମ୍ବନ ଏବଂ କରୁଣ ବିଦାୟରୁ ହିଁ ଆରମ୍ଭ ହେଇଛି। ରବର୍ଟ ବର୍ନ୍ସ ଜାଣନ୍ତି ଯେ ସେମାନେ ଆଉ କେବେ ପରସ୍ପରକୁ ଭେଟିବେ ନାହିଁ। କିଏ? ସିଏ ଆଉ ତାଙ୍କ ପ୍ରେମିକା ଯେଉଁଟା ଆଗ୍ନେସ୍ ମ୍ୟାକ୍ଲେସ୍। ସେଥିପାଇଁ ତାଙ୍କ ମନ ଦୁଃଖ। ଏଇ ଯେଉଁ ବିଦାୟ, କବି କହୁଛନ୍ତି, ଏଇ ଯେଉଁ ବିଦାୟଟି କେବଳ ଶାରୀରିକ ନୁହେଁ ବରଂ ଏହା ତାଙ୍କ ହୃଦୟକୁ ଗଭୀର ଭାବରେ ଆଘାତ ଦେଇଛି। ପୁଣି ରବର୍ଟ ବର୍ନ୍ସ କହିଛନ୍ତି ଯେ ସେମାନଙ୍କ ମଧ୍ୟରେ ଥିବା ପ୍ରେମ, କେଉଁଟା, ସେ ଆଉ ତାଙ୍କ ପ୍ରେମିକା ମଧ୍ୟରେ ଥିବା ପ୍ରେମ ଏତେ ଗଭୀର ଏବଂ ନିଷ୍ପାପ ଥିଲା ଯେ ଏହାକୁ ଭୁଲିବା ଅସମ୍ଭବ। ତେଣୁ ତା'ର ଗୋଟେ ଏକ୍ଜାମ୍ପଲ୍ ଦେଇକି ସେ କହିଛନ୍ତି, ଯଦି ଆମେ ପରସ୍ପରକୁ ଏତେ ନିବିଡ଼ ଭାବରେ ଭଲ ପାଇନଥାନ୍ତୁ କିମ୍ବା ଆମର କେବେ ଦେଖା ହୋଇନଥାନ୍ତା, ତେବେ ଆଜି ଆମ ହୃଦୟ ଏମିତି ଭାଙ୍ଗି ନଥାନ୍ତା। ରବର୍ଟ ବର୍ନ୍ସ ତାଙ୍କ ପ୍ରେମିକାକୁ କୌଣସି ଦୋଷ ଦେଇନାହାନ୍ତି। ସେ ତାଙ୍କ ସୌନ୍ଦର୍ଯ୍ୟ ଏବଂ ଗୁଣକୁ ଖୁବ୍ ପ୍ରଶଂସା କରିଛନ୍ତି। ସେ ତାଙ୍କୁ ତାଙ୍କ ଜୀବନରେ ସବୁଠାରୁ ଶ୍ରେଷ୍ଠ ବ୍ୟକ୍ତି ବୋଲି ମାନିଛନ୍ତି। ସେ ନିଜେ ଯେତେ ଯନ୍ତ୍ରଣାରେ ଥିଲେ ମଧ୍ୟ ତାଙ୍କ ପ୍ରେମିକାଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି। ସେ ଜାମାଇକା ଯାଇକି ତାଙ୍କର ଫ୍ୟୁଚର୍ ତିଆରି କରିବେ, ଚାକିରି ବାକିରି କରିବେ, ସେଥିପାଇଁ ତାଙ୍କର ଭବିଷ୍ୟତ କିନ୍ତୁ ଉଜ୍ଜଳ ହେବ କାମନା କରିଛନ୍ତି। ସେ ଚାହିଁଛନ୍ତି ଯେ ତାଙ୍କ ପ୍ରେମିକା ସବୁବେଳେ ଖୁସିରେ ରହୁ ଏବଂ ତାଙ୍କୁ ଜୀବନର ସମସ୍ତ ସୁଖ ମିଳୁ, ତାଙ୍କ ପ୍ରେମିକାଙ୍କୁ ତାଙ୍କ ଜୀବନରେ ସମସ୍ତ ସୁଖ ମିଳୁ ବୋଲି ସେ କାମନା କରିଛନ୍ତି। ଏହି ଯେଉଁ କବିତାଟିରେ ପିଲାମାନେ ପ୍ରେମରେ ଥିବା ତ୍ୟାଗ, ବିରହ ଏବଂ ଗଭୀର ସମ୍ମାନକୁ ଦର୍ଶାଯାଇଛି। ଏହା କେବଳ ଏକ ବିଦାୟ ଗୀତ ନୁହେଁ ବରଂ ଏହା ଏକ ଅଧୁରା ପ୍ରେମ କାହାଣୀର ଶ୍ରଦ୍ଧାଞ୍ଜଳି। ମୁଁ ଆଶା କରେ ତୁମେମାନେ ବୁଝିପାରିଥିବ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ରହୁଛି। ହାଭ୍ ଏ ଗୁଡ୍ ଡେ।